ଅଯଥା କଥାରେ ମୁଁ ମିଛ କହିବାକୁ ଭଲ ପାଏନି, ସତ କହିବି। ଆଉ ମୁଁ ଦେଖୁଛି ସତ କହିଲେ ସତୀତ୍ୱ ଯାଉଛି, ଏଇଟା ହେଉଛି ସତ କଥା। ବହୁତ ନିନ୍ଦାରେ ବି ଅପବାଦ ଶୁଣିବାକୁ ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ସାନ ଭାଇ। ମୋ ସାନ ଭାଇ ତ ମୋତେ ମାରିବାକୁ ଉଠୁଛି, ତୋର କ'ଣ ଦରକାର, ଏତେ କଥା କାହିଁ କହୁଛୁ? କିନ୍ତୁ ମୋ ବାପା ସତ କହିବାରେ ମୋତେ ସାହସ ଦେଉଛନ୍ତି। ଆଉ ମୋ ଶ୍ୱଶୁର, ସେ ହେଉଛି ମିଲିଟାରୀ ଚାକିରି କରିଛନ୍ତି, ସିଏ ଆଇନ କଥାରେ ଠିକ୍ କଥାରେ କାହାକୁ ଛାଡ଼ନ୍ତିନି। ସେ କହନ୍ତି ମୁଁ ତୋ ପଛରେ ଅଛି, ତୁ ସତ କହ। ସେମାନଙ୍କ ଆଶୀର୍ବାଦରୁ ମୁଁ ସତ କହୁଛି। ଏଇ କିଛି ଦିନ ତଳେ ମୁଁ ଗୌର ଦାସଙ୍କ ନାଁରେ କହିଥିଲି। ଗୌର ଦାସଙ୍କ ନାଁରେ ମୋତେ ଯଦି କିଛି ଦର୍ଶକ ପଚାରିବେ କହିଥିଲି, କାହିଁକି କହିଥିଲି ନା, ଯେତେବେଳେ ଗୌର ଦାସଙ୍କ ସାଙ୍ଗରେ ଡିଲ୍ ହେଇଥିଲା ସେଇଟା ମୋ ସ୍ୱାମୀ କରିଥିଲେ। ଯେହେତୁ ମୋ ସ୍ୱାମୀ ଏ ପାର୍ଟିରେ ବୁଝୁଥିଲେ, ପ୍ରକୃତ ସତ୍ୟ କଥାଟା ମୁଁ ଜାଣିଥିଲି। ଯେହେତୁ ସେ ପରିବେଶକୁ ଅପବାଦ କରିଥିଲେ, ମୁଁ ତା ମୋର କୌଣସି ରାଗ ନଥିଲା, ମୁଁ ସତ କଥାଟା କହିଥିଲି। ଆପଣ ତ ଟଙ୍କା ପାଇଁ କଲେ, ପରିବେଶକୁ କାହିଁ ନିନ୍ଦିଲେ? ତ ବର୍ତ୍ତମାନ ଯେଉଁ ପିୟୁଷ କଥା ଆପଣ ପଚାରୁଛନ୍ତି, ଯାହା ଆମେ ଦେଖୁଛୁ, ଆମେ ତ ଡିଲ୍ କରିନୁ, ଆମେ ତ କଥା ହେଇନୁ ତାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ପ୍ରଯୋଜକ କଥା ହେଇଛନ୍ତି, କ'ଣ ଦରମା କଥା ହେଇଛନ୍ତି, କ'ଣ ଦେଇଛନ୍ତି ସେମାନେ ଜାଣିଛନ୍ତି। ଆମେ ଯାହା ବାହାରୁ ଦେଖୁଛୁ, ଗୋଟେ ଭଲ ଝିଅ ପାଖକୁ ଭଲ ପ୍ରସ୍ତାବ ଯାଏ। ଗୋଟେ ଝିଅ ଗୋଟେ ପୁଅକୁ ବାହା ହେବ, ଯଦି ଝିଅଟା ଦଲାରି ହେଇଥିବ 5ଟା ପୁଅକୁ ହଁ ମାରିବ। ତେଣୁ ଗୋଟେ ଭଲ କଳାକାର ଯେହେତୁ ସେ ବିଜନେସ୍ ଦେଉଛି, 5ଟା ମାଲିକ ତାଙ୍କ ପାଖକୁ ଯିବା, ପ୍ରସ୍ତାବ ଦେବା, ଏଇଟା କିଛି ଭୁଲ କଥା ନୁହଁ, ଏମିତି ହୁଏ। କିନ୍ତୁ ସିଏ ଭଲ କଳାକାରଟି, ଭଲ ମଣିଷ ହେଇକି ପ୍ରଥମେ ଭଲ ତା ଜବାବର ଦାମ ରଖିବା ଦରକାର। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏଇ ଯେଉଁ କରୁଛନ୍ତି, ଲୋଭରେ ପଡ଼ିଲେ। ଲୋଭରେ କାହିଁକି ପଡ଼ିବା ଆଜ୍ଞା? ଲୋଭରେ କେଉଁମାନେ ପଡ଼ନ୍ତି? ଯେଉଁମାନଙ୍କର ନିଜର ଅସ୍ତିତ୍ୱ ତ ନଥିବ ସେଇମାନେ ଲୋଭରେ ପଡ଼ନ୍ତି। ପିୟୁଷ ବା ପୋଲିସ ଚାକିରି କରିଥିଲା, ପୋଲିସ ଚାକିରି କରିଥିଲେ, ତାହେଲେ କ'ଣ ପୋଲିସ ଚାକିରିରେ ବି ସେ ଲୋଭରେ ପଡ଼ିଥାନ୍ତା? ତାକୁ ଯିଏ ଲାଞ୍ଚ ଦେଇଥାନ୍ତା ଅପରାଧୀକି ସେ ଛାଡ଼ି ଦେଇଥାନ୍ତା? ପୋଲିସ ଚାକିରି କରିକି ଆଇନର ପାଠ ପଢ଼ିକି ସେ ଲୋଭରେ କେମିତି ପଡ଼ିବେ? ଲୋଭରେ ପଡ଼ିଲେ କେମିତି? ଇଚ୍ଛା ନଥିଲା, ଜଣେ ତାଙ୍କୁ ଲୋଭ ଦେଖେଇକି ପଇସା ଦେଇଦେଲେ। ମୋର ଇଚ୍ଛା ନଥିବ, ଆପଣ ମୋତେ ପଇସା ଦେଇଦେବେ, ମୁଁ ନେବିନି, ଆପଣ ମୋତେ ଜବରଦସ୍ତି ଦେଇଦେବେ? ମୁଁ ଛୋଟ ଛୁଆ, ମୁଁ ଗୋଟେ ପୋଲିସ ଚାକିରି କରିଛି। ପିୟୁଷ କେମିତି କଥା କହୁଛନ୍ତି, ମୋର ଇଚ୍ଛା ନଥିଲା, ଫାଙ୍କୁଛନ୍ତି, ଇଏ କରୁଛନ୍ତି। ଗୋଟେ ପୋଲିସ ଚାକିରି କରିଥିବା ପିଲା ପୋଲିସ ଛାଡ଼ିକି କଳାକୁ ଭଲ ପାଇକି ଆସିକି କଳାର, ଏ ତ କଳାର ବେପାର କଲା। ତ ପୋଲିସ ଚାକିରି ଥିଲେ ବି ବେପାର କରିଥାନ୍ତା, ଇଏ ବେପାର କରିଛି କଳାରେ, ମାନେ ଯେଉଁଥିପାଇଁ ଆମେ ସବୁ କଳାକାର ନିନ୍ଦାର ଅପବାଦିତ ହେଉଛୁ। ଗୋଟେ ଭଲ କଳାକାର ପଛରେ ପ୍ରଯୋଜକ ପଡ଼ିବାଟା ନୂଆ ନୁହଁ, ଆମେ ଯାତ୍ରାରୁ ଦେଖି ଆସୁଛୁ। ଆମେ ବି, ଆମର ବି ଦିନ ଥିଲା, ଆମେ ବି ଯେତେବେଳେ ଗୁପ୍ତ ସମ୍ପର୍କ କରୁଥିଲୁ, ଆମର ବି କିଛି ଯେତେବେଳେ ଫ୍ୟାନ୍ ଫଲୋ ଆମକୁ ଭଲ ପାଉଥିଲେ, ଆମକୁ ବି 5ଟା ମାଲିକ ନେବାକୁ ଚେଷ୍ଟା କରୁଥିଲେ। ଆମେ ଗୋଟେ 5ଟା ମାଲିକକୁ ଜବାବ ଦେଇ ଦେଉଥିଲୁ, 5ଟା ମାଲିକ ପାଖରୁ ପଇସା ଧରି ପକାଉଥିଲୁ। କହୁନାହାନ୍ତି, ସିଏ ଗୋଟେ ବାର୍ଗିଂ ଜୁଆ ଖେଳିଛି, ଯେଉଁଠି ଅଧିକା ଓଜନ ହେଲା ସେଇଠି ଇଏ କଲା, ସେ ଇଏ ହେବ ଆଉ କ'ଣ। ତା ପାଇଁ ଆମେ ସବୁ ବଦନାମ। ସେ ଭାଇରାଲ କଳାକାର ନୁହଁ, ଗୋଟେ ଭାଇରସ୍ ପଶିକି ଆସିଛି ଆମ ଯାତ୍ରାକୁ ଖାଇବା ପାଇଁ। ଚିନ୍ତା କରି ନିଷ୍ପତ୍ତି ନେବ, ଛୋଟ ଛୁଆ ନିଷ୍ପତ୍ତି ନେବ, ହଁ ତ ହଁ, ନାଇଁ ତ ନାଇଁ। ଯଦି ତୁମେ ଏଠି ଏଗ୍ରିମେଣ୍ଟ କରିଥିଲ, ସେଠି ତୁମେ କଥାବାର୍ତ୍ତା କଲ କାହିଁକି? ଯଦି କଥାବାର୍ତ୍ତା କଲ, ଏଠି ଫାଇନାଲ୍ କଲନି କାହିଁ? ଆରେ ମିଡ଼ିଆ ସାମ୍ନାରେ ନିଜ ଆଇଡ଼ିରେ ଆସନ୍ତା ବର୍ଷ ସରୁ ଚିକଣ କଥା କହୁଛି ସେ ମିଡ଼ିଆରେ। ଭଲ ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଳାକାର ପିୟୁଷ। ମୋତେ ଆପଣ ଦେଖିବାକୁ ପାଇବେ 24-25 ମସିହାରେ, 25-26 ମସିହାରେ ସୂର୍ଯ୍ୟ ମନ୍ଦିରରେ। ସେପଟୁ ମୁଁ ଜଗନ୍ନାଥକୁ ଶପଥ କରି କହୁଛି, ମୁଁ ପଇସା ରଖିବି, ମୁଁ ତୁମ ପାଖରେ ଅଛି। ଇଏ କ'ଣ ନାଟକ? ମଞ୍ଚ 4 ଘଣ୍ଟା ମଞ୍ଚ ନା ଆଉ କ'ଣ ସବୁବେଳେ ମଞ୍ଚ? ତୁମ ସକାଶେ ଆମେ ବଦନାମ ହେବୁ, ଆମ ଯାତ୍ରା ପଡ଼ି ବଦନାମ, ଯାତ୍ରା ପଡ଼ି ବୁଡ଼େଇବାକୁ ବସିଛ। ତାପରେ ଗୋଟେ ଟିମ୍, କାହିଁକି ଟିମ୍ ସାଙ୍ଗରେ କାହିଁ କାମ କରିବ? ଆମେ ସବୁ କଳାକାର ନୁହଁ? ଆମ ସାଙ୍ଗରେ କାମ କରିବନି? ଆମକୁ ଆଉ ଲୋକ ଦେଖୁନାହାନ୍ତି? ଆମକୁ ପସନ୍ଦ କରୁନାହାନ୍ତି? ଟିମ୍ ଗୋଟେ କ'ଣ କରିବା? ଗୋଟେ କିଛି କଳାକାର ଗୋଟେ ଟିମ୍ କରିଦେଉଛନ୍ତି, ଆମେ ବଳି ପଡ଼ିଯାଉଛୁ। କାହିଁକିନା ଆମକୁ ଆଉ ମାଲିକ ନେବେନି, ସେମାନେ ତ ସିଏ ଯିବେ, ଟିମ୍ ନେଲେ। ଏମିତି ସବୁ ହେଉଛି, ଯାତ୍ରାକୁ ସବୁ ବୁଡ଼େଇ ଦେବାକୁ ବସିଛନ୍ତି, ଭଲ ଲାଗୁନି। ୟାର ତୁରନ୍ତ କିଛି ପଇସା ନହେଲେ ଯାତ୍ରା ବୁଡ଼ିଯିବ। ଆମ ବାପା ଜେଜେବାପା ମାନେ ଆଗରୁ ଦେଖନ୍ତୁ, ଏବେ କୌଣସି ମିଡ଼ିଆ ନଥିଲା, କୌଣସି ସୋସିଆଲ ମିଡ଼ିଆ ଆଗରୁ 30 ବର୍ଷ 40 ବର୍ଷ ତଳକୁ ଚାଲିଯାଆନ୍ତୁ, ଫେସବୁକ୍ ଆପଣ ଜାଣିଥିଲେ, ଇନଷ୍ଟାଗ୍ରାମ ଥିଲା। ବର୍ତ୍ତମାନ ତ ଇନଷ୍ଟାଗ୍ରାମରେ ନିଜେ ବି ନିଜକୁ ଫେମସ୍, ନିଜେ ନିଜକୁ ଫେମସ୍ କରିବା ପାଇଁ ବହୁତ ଜରିଆ ଅଛି ଏବେ। କିନ୍ତୁ ଯେତେବେଳେ ମୋବାଇଲ ନଥିଲା, ଟିଭିରେ ଖଣ୍ଡେ ନାଟକ ବାଜୁନଥିଲା, ମନ୍ଦାକିନୀ ଅପା, ନିତ୍ୟାନନ୍ଦ ପାଢ଼ୀ, ଲୋକନାଥ ଲେଙ୍କା, ମଣିଭଦ୍ର ବିଶ୍ୱାଳ, ମାଇଲ ଖୁଣ୍ଟ ଗୋଟେ ଗୋଟେ ଯାତ୍ରାକୁ, ଭିକୁ ସେଟ୍ ସବୁ ଚାଲିଗଲେଣି, ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ସାଜି ଯାଇଛନ୍ତି। ଏବେ ବି ସୁଦ୍ଧା ତାଙ୍କୁ ଘରେ ଘରେ ଲୋକ ଚିହ୍ନିଛନ୍ତି। ସେମାନେ କ'ଣ ଏମିତି କରିଥିଲେ? ତାଙ୍କର ଘରେ ଖଣ୍ଡେ ନଥିବ ଆଜ୍ଞା। ଭାରି ନିନ୍ଦନୀୟ ଦୃଷ୍ଟିରେ ମୁଁ ଦେଖୁଛି, ଭାରି ନିନ୍ଦନୀୟ ଦୃଷ୍ଟିରେ ଦେଖୁଛି। ଆମେ ବଳି ପଡ଼ିଯାଉଛୁ ଆଜ୍ଞା ଏଥିରେ। ଏହାର ତୁରନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ମୋ ମତରେ। ଏଇ ଯେଉଁ ଏଗ୍ରିମେଣ୍ଟ କରିକି, ଏଗ୍ରିମେଣ୍ଟ ଆମେ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଥିଲୁ, ମାଲିକମାନଙ୍କର ଗୋଟେ ସଂଘ ଥିଲା। ଆମକୁ ଗୋଟେ ମାଲିକ ନ ଛାଡ଼ିଲେ ଅଲଗା ମାଲିକ ପାଖରେ ଆମେ ଚାକିରି ପାଉନଥିଲୁ। ୟାର ସଂଘ ଗୋଟେ ନିହାତି ଦରକାର। ଏ ସଂଘ ନ ହେବା ଦ୍ୱାରା ଏଗ୍ରିମେଣ୍ଟ ଭ୍ୟାଲୁଲେସ୍ ହେଉଛି। କିଏ କରୁଛି? ଆପଣମାନଙ୍କ ପ୍ରଯୋଜକ କରୁଛନ୍ତି। ଯଦି ଜଣେ ପ୍ରଯୋଜକ ଏଗ୍ରିମେଣ୍ଟ କରୁଛନ୍ତି, ଆଉ ଗୋଟେ ପ୍ରଯୋଜକ ତାକୁ ଖଣ୍ଡନ କରୁଛନ୍ତି, ସେ ପ୍ରଯୋଜକ ହିଁ ନିୟମ ତିଆରି କରୁଛନ୍ତି, ଭାଙ୍ଗୁଛନ୍ତି, ଯେଉଁଥିପାଇଁ ଆଜି ପ୍ରୋବ୍ଲେମରେ ପଡ଼ୁଛନ୍ତି।